ପିଲାମାନେ ତ ଏଇ ଘରେ ଥିଲେ। ସେମାନଙ୍କର ପାଟି ଶୁଣିକି ମୁଁ ଏଠେଇକି ଆସିଲି, କିନ୍ତୁ ପିଲାମାନେ ମୋତେ ଦେଖିକି ଲୁଚି ପଡ଼ିଛନ୍ତି। ପିଲାମାନେ ପିଲାମାନେ ତୁମେମାନେ ଗଲ କୁଆଡ଼େ? ମୋତେ ଦେଖିକି ଲୁଚୁଛ ନା? ମୁଁ ଜାଣିଥିଲି ତୁମେ ମୋତେ ଦେଖିକି ଲୁଚୁଛ। ଠିକ୍ ଅଛି, ଆଉ ଆଜିଠାରୁ କେବେ ଲୁଚିଥିବ ତାହେଲେ ମୁଁ ତୁମମାନଙ୍କୁ ଗପ କହିବି ନାହିଁ। ବୁଝିପାରିଲ? ଆଈମା, ଆମେ ଲୁଚାଲୁଚି ଖେଳୁଥିଲୁ। ଆମେ ତୁମକୁ ଦେଖିକି ଲୁଚି ନଥିଲୁ। ହଉ ଠିକ୍ ଅଛି, ଏବେ ତୁମେ ଗପ ଶୁଣିବ ନା? ଆଈମା, ହଁ ଆମେ ଗପ ଶୁଣିବୁ। ଠିକ୍ ଅଛି, ମୋ ପାଖରେ ଚୁପଚାପ ହୋଇ ବସ। କେହି ପାଟି କରିବ ନାହିଁ। କ'ଣ ବୁଝିପାରିଲ? ଆମେ ଆଜି ଶୁଣିବା ସୁଦାମାଙ୍କ କାହାଣୀ। ବୁଝିପାରିଲ? ସୁଦାମା କିଏ ସେ ତୁମେମାନେ ଜାଣିଛ? କୃଷ୍ଣଙ୍କର ସଖା। ସଖା ମାନେ ସାଙ୍ଗ। ଆମେ ସେଇ ସୁଦାମାଙ୍କ କାହାଣୀ ଶୁଣିବା। ପୁରାତନ ଭାରତର ଗୋଟିଏ ଛୋଟ ଗାଁରେ ସୁଦାମା ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ଦେଖିବାକୁ ସେ ସାଧାରଣ, କିନ୍ତୁ ହୃଦୟରେ ସେ ଅସାଧାରଣ। ସେ ଥିଲେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମର ଶିଶୁ, ଯେଉଁଠି ସେ ଶ୍ରୀକୃଷ୍ଣଙ୍କ ସହ ଶିଶୁକାଳରୁ ପଢ଼ୁଥିଲେ। ଶିଶୁକାଳରୁ ପଢ଼ୁଥିଲେ ମାନେ ଛୋଟବେଳୁ ପଢ଼ୁଥିଲେ। ସେ କେଉଁଠାରେ ପଢ଼ୁଥିଲେ? ଗୁରୁକୁଳରେ ପଢ଼ୁଥିଲେ। ଗୁରୁକୁଳରେ ଗୋଟେ ଦିନ ଗୋଟିଏ ପଟି, ଗୋଟିଏ ଶୋଇବା ସ୍ଥାନ, ଗୋଟିଏ ଗୁରୁ, କିନ୍ତୁ ଦୁଇଟି ଭିନ୍ନ ଭାଗ୍ୟ। କୃଷ୍ଣଙ୍କର ଅଲଗା ଭାଗ୍ୟ ଥିଲା, ସୁଦାମାଙ୍କର ଅଲଗା ଭାଗ୍ୟ ଥିଲା। କୃଷ୍ଣ ହେଲେ ଯାଦବ କୁଳର ଆଲୋକ, ସୁଦାମା ହେଲେ ଦାରିଦ୍ର୍ୟର ପରିଚୟ। ତଥାପି ମିତ୍ରତାରେ କେବେ ଭେଦ ନଥିଲା। ଦିନେ ଗୁରୁମା ଦୁଇ ଜଣଙ୍କୁ ଜଙ୍ଗଲକୁ ଜାଳେଣୀ ଆଣିବାକୁ ପଠାଇଲେ। ହଠାତ୍ ଝଡ଼ ଆସିଲା। ବୃଷ୍ଟି, ବଜ୍ର, ଭୟ। ସୁଦାମା ଭୟରେ କାঁପି ଉଠିଲେ। କୃଷ୍ଣ ତାଙ୍କୁ ଆଲିଙ୍ଗନ କରି କହିଲେ, ମିତ୍ର, ଭୟ କର ନାହିଁ, ମୁଁ ଅଛି। ସେହିଦିନ ମିତ୍ରତାର ବିଜୟ ହେଲା। ଦୁହେଁ ହୃଦୟରେ ଗଢ଼ି ଉଠିଲେ। ସମୟ ବିତିଗଲା। କୃଷ୍ଣ ଦ୍ୱାରକା ରାଜା ହେଲେ। ସୁଦାମା ହେଲେ ଗରିବ ବ୍ରାହ୍ମଣ। ସୁଦାମାଙ୍କର ଘର ଦେଖିବାକୁ ଛୋଟ, ଝୁପୁଡ଼ି ଭଙ୍ଗା। ପେଟରେ ଭୋକ ଥାଏ, କିନ୍ତୁ ମନରେ କୌଣସି ଅଭିଯୋଗ ନଥାଏ। ସୁଦାମାଙ୍କ ସ୍ତ୍ରୀ ପ୍ରତିବ୍ରତା, ଧୈର୍ଯ୍ୟଶାଳୀ। ଦିନେ ସେ କହିଲେ, ପ୍ରଭୁ, କୃଷ୍ଣ ତୁମର ମିତ୍ର। ଗୋଟିଏ ଥର ତାଙ୍କୁ ଦେଖା କରିବା ପାଇଁ ଯାଅ। ସୁଦାମା କହିଲେ, ମୁଁ ଦରିଦ୍ର, ମୁଁ କେମିତି ଯାଇପାରିବି? ତଥାପି ସ୍ତ୍ରୀ ଜୋର ଜବରଦସ୍ତି କହିଲେ। ପଡ଼ୋଶୀଙ୍କଠାରୁ ମୁଠାଏ ଚାଉଳ ମାଗି ଗୋଟିଏ ପୁଟୁଳି ବନେଇ ଦେଲେ। ସେହି ଚାଉଳ ନେଇ ସୁଦାମା ଦ୍ୱାରକା ଯାତ୍ରା କଲେ। ଦ୍ୱାରକାରେ ରାଜମହଲ, ସୁନାର ଦ୍ୱାର, ରତ୍ନ ଦିୱାଲ, ଏସବୁ ଦେଖି ସୁଦାମା ଭୟଭୀତ। କିନ୍ତୁ ଯେତେବେଳେ କୃଷ୍ଣ ଦେଖିଲେ ସୁଦାମାଙ୍କୁ, କୃଷ୍ଣ ଦୌଡ଼ି ଆସି ଆଲିଙ୍ଗନ କଲେ ସୁଦାମାଙ୍କୁ। ରାଜଭୂମିରେ ବସି ମିତ୍ରଙ୍କ ପାଦ ଧୋଇଦେଲେ। ସୁଦାମା ଲଜ୍ଜାରେ ମୁଣ୍ଡ ନୁଆଇଲେ। ପୁଟୁଳିରେ ନେଇଥିବା ଚାଉଳ ଲୁଚାଇଲେ, କିନ୍ତୁ କୃଷ୍ଣ ହସି ଚାଉଳ ନେଇ ଖାଇଲେ। ଏହି ଖାଇବାକୁ ଦେଖି ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଲେ। କୃଷ୍ଣ କହିଲେ, ମିତ୍ରତା ପ୍ରେମ ସବୁଠାରୁ ବଡ଼ ଧନ। ସୁଦାମା କିଛି ମାଗିଲେ ନାହିଁ।
ନୀରବରେ ଫେରିଗଲେ ଘରକୁ। ଯାଇ ଦେଖିଲେ ଝୁପୁଡ଼ି ନାହିଁ, ଏକ ଆଲିଶାନ ଘର। ସ୍ତ୍ରୀ ଆଶ୍ଚର୍ଯ୍ୟରେ ସୁଦାମାଙ୍କର ସ୍ତ୍ରୀ ଆଶ୍ଚର୍ଯ୍ୟରେ କାନ୍ଦି ପକେଇଲେ। ସୁଦାମା ବୁଝିଗଲେ ଭଗବାନ ସବୁ କିଛି ଜାଣନ୍ତି। ସେ ଦିନଠାରୁ ସୁଦାମା ଧନୀ ହେଲେ, କିନ୍ତୁ ଅହଙ୍କାରୀ ନୁହେଁ। ସତ୍ୟ ମିତ୍ରତାର ଧନ ଦେଖେ ନାହିଁ। ପିଲାମାନେ, ତୁମେ ଏଥିରୁ ବୁଝିପାରିଲ ନା? ଠିକ୍ ଅଛି, ମୁଁ ତୁମମାନଙ୍କୁ ଆଉଥରେ ରିପିଟ୍ କରିକି କହିଦେଉଛି। କାହିଁକି ନା ସୁଦାମା ଆଉ କୃଷ୍ଣ ଦୁଇ ସାଙ୍ଗ ଥିଲେ। ଦୁଇ ସାଙ୍ଗ ସେ ଛୋଟବେଳୁ ଥିଲେ। ସୁଦାମା ଜଣେ ଥିଲେ ଗରିବ, କୃଷ୍ଣ ଥିଲେ ଧନୀ। ସେଥିପାଇଁ ଗୁରୁକୁଳରେ ପାଠ ପଢ଼ୁଥିଲେ, କିନ୍ତୁ ଧନୀ ଗରିବ ଭିତରେ ଭେଦଭାବ ନଥିଲା। ଯେହେତୁ ସେ ଗୋଟେ ଜାଗାରେ ପଢ଼ୁଥିଲେ, ଗୋଟେ ତାଙ୍କର ଗୁରୁମା ଥିଲେ ଏବଂ ଗୋଟେ ଜାଗାରେ ଖାଉଥିଲେ, ଗୋଟେ ଜାଗାରେ ଶୋଉଥିଲେ। ସେ ଛୋଟବେଳର ମିତ୍ର। ଯେତେବେଳେ ରାଜା କୃଷ୍ଣ ହୋଇଗଲେ, କିନ୍ତୁ ସୁଦାମା ସାଧାରଣ ଗୋଟେ ଗରିବ ବ୍ରାହ୍ମଣ ହେଇ ରହିଗଲେ। ଯେତେବେଳେ ସୁଦାମା ବାହାଘର ହେଇଗଲା, ସେ ସୁଦାମାଙ୍କର ପରିବାର ବଡ଼ ହୋଇଗଲା, କିନ୍ତୁ ସୁଦାମା ତାଙ୍କ ପରିବାରକୁ ଭଲ ଭାବରେ ଚଳେଇ ପାରିଲେନି। ଗୋଟେ ଦିନ ଭୋକ ଉପାସରେ ଦିନ କାଟିବାକୁ ପଡ଼ୁଥିଲା। ସେଥିପାଇଁ ତାଙ୍କର ପତ୍ନୀ, ସୁଦାମାଙ୍କର ପତ୍ନୀ ତାଙ୍କ ମିତ୍ର ପାଖକୁ ପଠେଇଲେ। ସେ କହିଲେ, ତୁମର ମିତ୍ର ଏତେ ଧନୀ, ତୁମର ଗରିବ କଥା ତୁମର ମିତ୍ରକୁ ଜଣାଅ। କିନ୍ତୁ ସୁଦାମା କହିଲେ, ମୁଁ ମୋ ମିତ୍ରକୁ ଏ କଥା କେବେ ବି କହିବାକୁ ଯିବିନି। ସୁଦାମା ତାଙ୍କ ସ୍ତ୍ରୀକି ଏଇ କଥା କହିଲେ, କିନ୍ତୁ ସୁଦାମାଙ୍କୁ ଜୋର ଜବରଦସ୍ତି ତାଙ୍କ ସ୍ତ୍ରୀ ପଠେଇଲେ ତାଙ୍କ ମିତ୍ର ପାଖକୁ। ଯେତେବେଳେ ମିତ୍ର ପାଖକୁ ପଠେଇଲେ, କିନ୍ତୁ ତାଙ୍କ ପାଖରେ କିଛି ସେମିତି ନଥିଲା। ଜଣେ ଜଣଙ୍କ ଘରକୁ ଗଲେ କିଛି ସାଙ୍ଗରେ ନେଇକି ଯାଆନ୍ତି, କିନ୍ତୁ ତାଙ୍କ ପାଖରେ ସେମିତି କିଛି ନଥିଲା ନେଇକି ଯିବା ପାଇଁ। ସେଥିପାଇଁ ସୁଦାମାଙ୍କର ସ୍ତ୍ରୀ ତାଙ୍କ ପାଖ ପଡ଼ୋଶୀ ଘରୁ କିଛି ମୁଠାଟେ ଚାଉଳ ଆଣି ତାଙ୍କୁ ଭାଜି ସେ ଗୋଟେ ପୁଟୁଳି କରିକି ସୁଦାମାଙ୍କ ହାତରେ ପଠେଇଥିଲେ। କିନ୍ତୁ ସୁଦାମା ଯେତେବେଳେ ଦ୍ୱାରକାରେ ପହଞ୍ଚିଲେ, ସେଠାର ଗେଟ୍, ଦରବାଜା ସାକୁ ସବୁ ଦେଖିକି ସୁଦାମା ସୁନାର ହୋଇଥିବାରୁ ସୁଦାମା ଡରିଗଲେ, ଡରି ଭୟଭୀତ ହୋଇଗଲେ। କିନ୍ତୁ କୃଷ୍ଣ ତାଙ୍କର ମିତ୍ର ଆସିଛନ୍ତି କହିକି ସେ ଦୌଡ଼ିକି ଆସିଲେ, ତାଙ୍କୁ କୁଣ୍ଢେଇ ପକେଇଲେ ଏବଂ ତାଙ୍କୁ ନେଇକରି ରାଜଗାଦିରେ ବସାଇଲେ ଏବଂ ନିଜେ ବସି କୃଷ୍ଣ ତାଙ୍କ ପାଦରୁ କଣ୍ଟା କାଢ଼ିଦେଲେ। ହଳଦୀ ପାଣି ଏବଂ ତାଙ୍କ ଗୋଡ଼ରେ ଏତେ କଣ୍ଟା ଭିତରେ ପଶିଥିଲା, କଢ଼ାକଢ଼ି କରି ଭଲ ଭାବରେ ତାଙ୍କ ଗୋଡ଼କୁ ଫୁଲରେ ସଜେଇଲେ ଏବଂ ସେଇ କଥା ଦେଖିକରି, ସେଇ କାମ ଦେଖି ସୁଦାମା ତାଙ୍କ ମୁଣ୍ଡ ନୁଆଇଁ ଦେଇଥିଲେ ଏବଂ ସୁଦାମାଙ୍କର ସ୍ତ୍ରୀ ଦେଇଥିବା ଖୁଦ, ସେ ଖୁଦକୁ ସେ ଲୁଚେଇଲେ। କିନ୍ତୁ ସେଇ ଲୁଚିଆ ଖୁଦ ସେ ଆଣିକରି କୃଷ୍ଣ ଖାଇଦେଲେ। ଯେତେବେଳେ ଖାଇଦେଲେ, ରୁକ୍ମିଣୀ ଦେଖିଲେ। ରୁକ୍ମିଣୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ତୁରନ୍ତ ଖାଇଦେବା ପରେ ରୁକ୍ମିଣୀ ପୁଣି ମାଗିଲେ, ସେ ଖୁଦ ତୁମେ ସବୁ ଖାଅନି, ମୋର ମଧ୍ୟ
ସେଥିରେ ଭାଗ ଅଛି। କୃଷ୍ଣ ଖାଇଥିଲେ ଏବଂ ରୁକ୍ମିଣୀ ତାଙ୍କର ପତ୍ନୀ, କୃଷ୍ଣଙ୍କର ପତ୍ନୀ ରୁକ୍ମିଣୀ, ତ ସିଏ ମଧ୍ୟ ସେଥିରୁ ଖାଇଥିଲେ। ଯେତେବେଳେ ଏସବୁ ଦେଖିଲେ ସୁଦାମା ଭାବବିହ୍ୱଳ ହୋଇ କୃଷ୍ଣଙ୍କୁ କିଛି ମାଗିପାରି ନଥିଲେ। କୃଷ୍ଣ ବାରମ୍ବାର ସୁଦାମାଙ୍କୁ ପଚାରିଥିଲେ, ସବୁ କିଛି ସୁବିଧା ଅଛି ତ? କିନ୍ତୁ ସୁଦାମା କହିଥିଲେ, ହଁ ସବୁ କିଛି ସୁବିଧା ଅଛି। କିନ୍ତୁ ଗାଁକୁ ଫେରିଗଲେ କୃଷ୍ଣଙ୍କୁ କିଛି ବି କହିଲେ ନାହିଁ। କିନ୍ତୁ ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା, ପୁଣି ବି ସେ କିଛି କହିଲେ ନାହିଁ। କାହିଁକି ନା ମିତ୍ରତା ଖରାପ ହେବ, ସେଥିପାଇଁ ସେ କିଛି କହିଲେ ନାହିଁ। ନିଜ କଥା ନିଜ ମନରେ ରଖିଲେ, ଘରକୁ ଫେରି ଆସିଲେ। ଯେତେବେଳେ ଘରକୁ ଫେରି ଆସିଲେ, ଦେଖିଲେ ଘର ଆଉ ଝୁପୁଡ଼ି ଭଙ୍ଗା ଏସବୁ କିଛି ନାହିଁ। ତାକୁ ସବୁ ଗୋଟେ ଆଲିଶାଲ ଘର ହୋଇଯାଇଛି, ଯେମିତିକି ରାଜମହଲ। ଏଇଭଳି ଭାବରେ ହେଇଥିବାରୁ ଦେଖିକି ସେ ନିଜେ ଭାବିଥିଲେ, ଭଗବାନ ସବୁ ଜାଗାରେ ଅଛନ୍ତି, ସବୁଠାରେ ଅଛନ୍ତି। ଏବଂ ତାଙ୍କର ସ୍ତ୍ରୀ ତାଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇ କାନ୍ଦି ପକାଇଥିଲେ, କାନ୍ଦିକରି କୁଣ୍ଢାଇଥିଲେ। ଏବଂ ସେଇ ଦିନଠାରୁ ସେ ଧନୀ ହେଲେ ଏବଂ ଅହଙ୍କାରୀ ହେଲେ ନାହିଁ। ପିଲାମାନେ, ତୁମେମାନେ ଏଥିରୁ କିଛି ମାତ୍ରାରେ ବୁଝିପାରିଥିବ। ଏବେ ପିଲାମାନେ, ଆଜିର କବିତା ତୁମମାନଙ୍କୁ କେମିତି ଲାଗିଲା? ଆଇମା, ଆଜିର କବିତା ବହୁତ ବଢ଼ିଆ ଲାଗିଲା। ଏମିତି କବିତା ଆମେ ସବୁବେଳେ ଶୁଣିବାକୁ ଚାହୁଁଛୁ। ଠିକ୍ ଅଛି, ପ୍ରତ୍ୟେକ ଦିନ ଏମିତି ଗୋଟେ ନୂଆ କବିତା ତୁମମାନଙ୍କୁ ଶୁଣେଇବି। ତୁମେମାନେ ଇଆଡ଼େ ସିଆଡ଼େ ନ ଯାଇ ମୋ ପାଖକୁ ଆସିବ, ତାହେଲେ ମୁଁ ତୁମକୁ ପ୍ରତ୍ୟେକ ଦିନ ଗୋଟେ ଭଲ ଗପ କାହାଣୀ ଶୁଣେଇବି। ଏବେ ତୁମେମାନେ ତୁମର ଟ୍ୟୁସନ୍ ପାଠ, ସ୍କୁଲ ପାଠ କରିଛ କି ନାହିଁ? ଆଇମା, ଆମର ସ୍କୁଲ ପାଠ, ଟ୍ୟୁସନ୍ ପାଠ ସବୁ ଶେଷ ହୋଇଯାଇଛି। ଶେଷ ହୋଇସାରିଲା ପରେ ଆମେମାନେ 2 ଜଣ ମିଶି ଏଠାରେ ଖେଳୁଥିଲୁ। ସେଥିପାଇଁ ତୁମେ ଆସିଲ, ତୁମ ପାଖରେ ବସି ଆମେ ଗପ ଶୁଣିଲୁ। ଆରେ ବାଃ, ବଢ଼ିଆ କଥା। ତୁମେମାନେ ସ୍କୁଲ ଟ୍ୟୁସନ୍ ପାଠ କରିଦେଇଛ। ଏମିତି ପ୍ରତ୍ୟେକ ଦିନ ପ୍ରଥମେ ପାଠ କରିବ, ତାପରେ ଖେଳିବ, ତାପରେ ମୁଁ ଆସିଲେ ମୁଁ ତୁମମାନଙ୍କୁ ଗପ ଶୁଣେଇବି। ଆରେ ପିଲାମାନେ, ତୁମେମାନେ ଏପର୍ଯ୍ୟନ୍ତ ଗାଧେଇନ, କାହିଁକି ନା ଟ୍ୟୁସନ୍ ସ୍କୁଲ ତମର ଛୁଟି ହେଲା। ତୁମେମାନେ ପାଠ କରିଲ, ତାପରେ ଖେଳାଖେଳି କଲ, ପୁଣି ଗପ ଶୁଣିଲ। ଗାଧେଇଲ କେତେବେଳେ? ଗାଧେଇବ, ଖାଇବ, ଶୋଇବ, ପୁଣି ତୁମେ ଯିବ ଟ୍ୟୁସନ୍। ତାପରେ ରାତିରେ ଆସିଲେ ଆମେ କଥାବାର୍ତ୍ତା ହେବା। ଆଇମା, ଏଇଟା ବା ଶୀତ ଦିନ, ଶୀତ ଦିନେ କ'ଣ ଗାଧାନ୍ତି? ଶୀତ ଦିନେ ଗାଧେଇଲେ ବହୁତ ଥଣ୍ଡା ଲାଗୁଛି। ଆରେ ପିଲାମାନେ, ତୁମେମାନେ ଜାଣିନ, ଯଦି ଆମେ ନ ଗାଧେଇବା ଶୀତ ଦିନେ ଆମେ ଡେଲି କରି ଘୋଡ଼ି ହେଇକି ଶୋଉଛେ। ଯଦି ଆମେ ନ ଗାଧେଇବା ଆମ ପେଟ ଗରମ ହେଇଯିବ, ଆମର ଝାଡ଼ା ହେବ, ଆମର ଦେହ ଖରାପ ରହିବ। ସେଥିପାଇଁ ଶୀତ ଦିନ ହେଉ ମଧ୍ୟ ଗାଧେଇବା ନିହାତି ଆବଶ୍ୟକ। ପାଣି ସଫିସିଏଣ୍ଟ ପିଇବା ନିହାତି ଆବଶ୍ୟକ। ଏସବୁ ଆମେ ଠିକ୍ ଭାବରେ ନ କରିଲେ ଆମ ଦେହ ଅଧିକ ଖରାପ ହେଇଯିବ। ସେଥିପାଇଁ ଶୀତ ହଉ ବା ଖରା, ପାଣି ଠିକ୍ ଟାଇମ୍ରେ ପିଇବା, ଠିକ୍ ଟାଇମ୍ରେ ଗାଧେଇବା, ଠିକ୍ ଟାଇମ୍ରେ ଖାଇବା
ଏବଂ ଠିକ୍ ଟାଇମ୍ରେ ଶୋଇବା। ଯଦି ଏତକ ଆମେ ଠିକ୍ ଟାଇମ୍ରେ ନ କରିବା ଆମ ଦେହ ଆପେ ଆପେ ଖରାପ ହେଇଯିବ। ଆମର ପାଠ ମନ ରହିବନି, କାହା ସାଙ୍ଗରେ କଥା ହେବା ପାଇଁ ଭଲ ଲାଗିବନି। ଠିକ୍ ଅଛି।